ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସୂର୍ଯ୍ୟ ଓ ମହିମା ଧର୍ମ ଭିତରେ ରହିଛି ଏକ ଅଗାଢ ସମ୍ପର୍କ। ବିଶେଷ ଭାବେ ମହିମା ଧର୍ମୀମାନେ ସୂର୍ଯ୍ୟଙ୍କ ଉଦୟ ଓ ଅସ୍ତକୁ ଆଧାର କରି ପ୍ରତ୍ୟହ ନିଜର ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ବିଶ୍ୱ ଧର୍ମ ଆଧାରରେ ଯେଉଁସବୁ ଧର୍ମ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଉନବିଂଶ ଶତାବ୍ଦୀ ମଧ୍ୟଭାଗରେ ସତ୍ୟ ସନାତନ ଧର୍ମର ନିଗୃଣ ମୂଳତତ୍ତ୍ୱକୁ ନେଇ ଉତ୍କଳ ଭୂଖଣ୍ଡରେ ଏକ ନୂତନ ଧର୍ମ ପୁନଃ ପ୍ରଚାରିତ ହୋଇଥିଲା। ଆଉ ଏ ଧର୍ମ ପ୍ରଚାରର ମୂଳ କେନ୍ଦ୍ର ଥିଲା ସୃଷ୍ଟି ତତ୍ତ୍ୱର ଆଦି ତତ୍ତ୍ୱ ପରମାତ୍ମା ପରମ ବ୍ରହ୍ମ। ଆଉ ସେ ତତ୍ତ୍ୱକୁ ଆଧାର କରି 1864 ମହିମା ଗୋସେଇଁ ପ୍ରଚେଷ୍ଟାରେ ଆଜି ବି ଦଣ୍ଡାୟମାନ ଏହି ଶୂନ୍ୟ ମନ୍ଦିର, ଯାହାର ଗର୍ଭଗୃହରେ ଆଜି ବି ପ୍ରଜ୍ୱଳିତ ହୋଇ ରହିଛି ଅଖଣ୍ଡ ଦୀପ, ମୂଳତଃ ମୂର୍ତ୍ତି ବା ପାଷାଣ ନୁହେଁ, ବରଂ ଶୂନ୍ୟ ବ୍ରହ୍ମଙ୍କୁ କରାଯାଇଥାଏ ଉପାସନା। ମୋଟାମୋଟି ଭାବେ କହିବାକୁ ଗଲେ ଶୂନ୍ୟ ମନ୍ଦିରରେ ପୂଜା ପାଆନ୍ତି ଶୂନ୍ୟ ଦେବତା। ରାତି 3ରୁ ଉଠି ସ୍ନାନ ସାରି ସ୍ନାନ ଶୌଚ ହୋଇ ଗାଧୁଆ ପାଧା ସାରି ନିତ୍ୟକର୍ମ କରି ଘର ଚାବି ଘର ଦ୍ୱାର ଫିଟେଇ ସବୁ ପ୍ରକାର କର୍ମ କରି ମନ୍ଦିର ଖୋଲାଯାଏ। ତାପରେ ଝାଡ଼ୁ ଝପଟ କରି ପାଣିକି ଆଣି ଯାଇକିନି ଆଣି ତାପରେ ଚନ୍ଦନ ଛେରା 3 ଥର 3 ବେଢ଼ା ଚନ୍ଦନ ଛେରା ଦେଇ ପାଣି ଚନ୍ଦନ ଛେରା ଦେଇ ତାପରେ ଦେଇ ସାରିଲା ପରେ ଚାମର ଇଏ 4-5-3 ବେଢ଼ା ବୁଲିବାକୁ ପଡ଼ିବ। ତାପରେ ହେଠୁ ନିତ୍ୟକର୍ମ ଶେଷ ସକାଳ 4ର 12:30 ଗାଧୁଆ ପାଧୁଆ କରି ସ୍ନାନ ଶୌଚ ସାରି ତାପରେ ପୁଣି ପାଣି ଫାଣି ଆଣି ଝାଡ଼ୁ ଝପଟ କରି ତାପରେ ଚନ୍ଦନ ଛେରା ତାକୁ ପକା ହେବ ଘୋଟିକିରି ତାପରେ ସବୁ ବୁଢ଼ି 3ଥର 3 ବେଳା ଚନ୍ଦନ ଛେରା ବି ପଡ଼ିବ ସବୁ ଭିତର ବାହାର ତାପରେ ସମ୍ପୂର୍ଣ୍ଣ କରାଯାଏ। ସନ୍ଧ୍ୟାରେ ଯେଉଁ 3:30 ଗାଧୁଆ ପାଧୁଆ ସାରି ତାପରେ ଆସିବୁ ଆସିକି ଖାଦ୍ୟ ପାନ କରି ଖିଆପିଆ କରି ତାପରେ ନୀତିକର୍ମ କରିବା ଆରମ୍ଭ କରୁ। ଓଡ଼ିଶାରେ ଯେଉଁସବୁ ମହିମା ପୀଠ ରହିଛି ସେଥିମଧ୍ୟରୁ ଅନୁଗୁଳ ଅଙ୍ଗାରପନ୍ଥ ଗ୍ରାମରେ ଥିବା ଏହି ମହିମା ପୀଠ ମହିମା ଧର୍ମୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ଏହାକୁ ମହିମା ଗୋସାଇଁଙ୍କ ଖେଳଧାମ ବୋଲି ମଧ୍ୟ କୁହାଯାଏ। ପ୍ରଥମେ ମହିମା ଗୋସାଇଁ ଏଠାକୁ ଆସି ପ୍ରାୟ 16 ପରିବାରକୁ ଦୀକ୍ଷିତ କରିଥିଲେ, ଆଉ ସେବେଠାରୁ ଏହି ପୀଠ ଚଳଚଞ୍ଚଳ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏବେ ଏହି ଧାମର ଚିତ୍ର କିନ୍ତୁ ସାମାନ୍ୟ ଭିନ୍ନ। ଏବେ ଆଉ ଏଠାରେ ଗହଳି ଚହଳି ନାହିଁ, ଖାଁ ଖାଁ ସମ୍ପୂର୍ଣ୍ଣ ପରିବେଶ। ଏହି ପୀଠରେ ରହୁଥିବା କେତେକ ମହିମା ଧର୍ମୀଙ୍କ ବ୍ୟତୀତ ପରିଚାଳନା କମିଟିର ହାତ ଗଣତି ସଦସ୍ୟଙ୍କୁ ଛାଡ଼ିଦେଲେ କୌଣସି ଭକ୍ତଙ୍କ ଉପସ୍ଥିତି ନଥିବା ଦେଖିବାକୁ ମିଳେ। ତେବେ ଏହାରି ଭିତରେ ମଧ୍ୟ ଶୂନ୍ୟ ମନ୍ଦିରର ନୀତି ଓ ପରମ୍ପରା ଅନୁଯାୟୀ 3 ପ୍ରହରରେ ନୀତି ସମ୍ପନ୍ନ କରିଥାନ୍ତି ମହିମା ଧର୍ମୀ। ଆମର 3 ଟାଇମ୍ ନୀତି ହୁଏ। ପ୍ରତ୍ୟେକ ସମୟରେ ଠାକୁରଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କୁ ପ୍ରାର୍ଥନା କରାଯାଏ ଯେ ବିଶ୍ୱର ଏଇ ଯେଉଁ ମହାମାରୀ ଆସିଛି ସେ ଦୂରୀକରଣ ପାଇଁ ବାବା 3 ଟାଇମ୍ ନୀତି ସମୟରେ ଠାକୁରଙ୍କୁ ଜାଣନ୍ତି। ଏବଂ ସନ୍ଧ୍ୟା ସମୟରେ ଏଠି ବତୀ ଲାଗେ, ବତୀ ଲାଗିଲା ପରେ ନାମ ଭଜନ ହୁଏ, ସେଇ ନାମ ଭଜନ ବି କରୋନା ପାଇଁ ପ୍ରାର୍ଥନା କରାଯାଏ। ଏବଂ ମନ୍ଦିର ପରିବେଶକୁ ଯେମିତି ଲୋକ ଗହଳ ନ ହେବେ ତା ପାଇଁ ମନ୍ଦିର ପରିଚାଳନା ତରଫରୁ ବି ସତର୍କ ରହିକି ଏଠି ଭକ୍ତମାନଙ୍କୁ ଆଗମନ କରାଯାଏନି। ଲିମିଟେଡ୍ ହିସାବରେ ଅଳ୍ପ କେତେ ଜଣଙ୍କୁ ଆସିକି ଏଠି ଆସନ୍ତି ଏବଂ ଦୈନିକ ଯେଉଁ ନୀତିକାନ୍ତି ଅଛି ସେ ନୀତିକାନ୍ତି କରାଯାଏ। ଆଉ ଶେଷରେ ସାମ୍ପ୍ରତିକ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ କିଛି ସମୟ ପାଇଁ ହୋଇଥାଏ ପ୍ରାର୍ଥନା, ଏବଂ ଅଲେଖ ମହିମା ଶରଣ ଧ୍ୱନି ସମ୍ପୂର୍ଣ୍ଣ ପରିବେଶକୁ କରିଥାଏ ଏକାକାର।